ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ କିମ୍ବା ତାଙ୍କ ମନ୍ତ୍ରିମଣ୍ଡଳର କେହି ବି ମନ୍ତ୍ରୀ ହୁଅନ୍ତୁ ଗୋଟେ ଦୁଇଟା ପୀଡ଼ିତାଙ୍କ ନାଁ କୁହନ୍ତୁ ତାଙ୍କ ଘରକୁ ଯାଇଛନ୍ତି ଏବଂ ଦେଖନ୍ତୁ ଇଏ ବିଜେଡି ଇଏ ଭଦ୍ର ନମ୍ର ଇଏ ନମ୍ରତା କୁହେଇ ଦେବେନି ଦେଖିଲେ ଉତ୍ତର ଦେଲେନି ମମିତା କେସ୍ ଆସିଲା ବେଳକୁ ପାଟିରେ ତାଲା ପଡ଼ିଗଲା ମମିତା କେସ୍ ପରି କେସ୍ ଆସିଲା ବେଳକୁ ମନ୍ମଥ ବାବୁଙ୍କ ପାଟିରେ ଚୁପ୍ ପାଟି କହିପାରିବେନି ଆଜ୍ଞା ମୁଁ ତ କହୁଛି ଗିରଫ କରାଯାଉ ଅନିଲ କହିଲେ ଗିରଫ ହେବେ ଗିରଫ ହେଲା ପରେ ଆଉ ପାଟିରେ ଚୁପ୍ ମନ୍ମଥ ବାବୁ ମମିତା କଥା ଉଠେଇବେନି ପିପିଲି କଥା ଉଠେଇବେନି ଟିକିରି କଥା କହିବେନି ଆପଣଙ୍କୁ ମାତ୍ର ଦୁଇଟା କେସ୍ ଷ୍ଟଡି ପଚାରିବି ଆଜ୍ଞା ଆପଣ ମୋତେ ଦୁଇଟା ଉଦାହରଣ ଦେଇଦିଅନ୍ତୁ ପଚିଶ ବର୍ଷରେ କେଉଁ ଏମିତି ପୀଡ଼ିତାଙ୍କ ଘରକୁ ମୁଖ୍ୟମନ୍ତ୍ରୀ ଛାଡ଼ି ଦିଅନ୍ତୁ ମୁଖ୍ୟମନ୍ତ୍ରୀ ଛାଡ଼ି ଦିଅନ୍ତୁ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ କିମ୍ବା ତାଙ୍କ ମନ୍ତ୍ରିମଣ୍ଡଳର କେହି ବି ମନ୍ତ୍ରୀ ହୁଅନ୍ତୁ ଗୋଟେ ଦୁଇଟା ପୀଡ଼ିତାଙ୍କ ନାଁ କୁହନ୍ତୁ ତାଙ୍କ ଘରକୁ ଯାଇଛନ୍ତି ଏଇ ମାଇଣ୍ଡ ସେଟ୍ରୁ ବାହାରିବାର ଅଛି କୋଉଟା କୋଉଟା ଇତିହାସରେ ହେଇଯାଇଥିଲା ଆଜି ଆମେ ରିପିଟ୍ କରିବୁନି ତ ଆପଣ ବାଧ୍ୟତାରେ ଆଜି ଯୋଉ ବାହାରିଛନ୍ତି ଆପଣ ଭାବିଥାନ୍ତୁ ଯେ ମୁଁ ସେଇଆ କହୁଛି ଯୋଉ ଇତିହାସକୁ ଆପଣ ଚେଷ୍ଟା କରୁଛନ୍ତି ମୁଁ ତ ସେଇଆ କହୁଛି ଆପଣ ଯୋଉ ଚେଷ୍ଟା କରୁଛନ୍ତି ଆକୁ ଲୁଚେଇବାକୁ ଆପଣ ଦବାନ୍ତୁନି ଆପଣ କଣ ଲୁଚେଇବେ କେତେ ଲୁଚେଇବେ ଆଜି ବାହାରି ସାରିଲେଣି ମହିଳା ବାହାରି ସାରିଲେଣି ଆପଣ ପୁରୁଣା ରେକର୍ଡକୁ କାଢି ଆପଣ ପୁରୁଣା ରେକର୍ଡକୁ ଡବଲ ଷ୍ଟାଣ୍ଡାର୍ଡ କାମ କରନ୍ତୁ ନାହିଁ ପୁରୁଣା ରେକର୍ଡକୁ କାଢି ଆଜି ଦବାନ୍ତୁ ନାହିଁ ଚେଷ୍ଟା ବି କରନ୍ତୁନି ନ୍ୟାୟ ନବୁ ଆଜି ଆମେ ଆମେ ପାଇକ ପୁଅ ଆମେ ଲଢେଇ କରୁଛୁ କୋଉ ଦଳୀୟ ପାଇଁ ଏଠି ବସିନୁ ଏଇଠି ଆମେ ଲଢେଇ କରୁଛୁ ଆପଣ କଣ ଲଢେଇ କରିବେ ତିନି ଦିନ ହେଲାଣି କରୁଥିଲେ ମନ୍ମଥ ବାବୁ ଆପଣ କଭର କରନ୍ତୁ ନାହିଁ ପିପିଲି କଥା ଉଠେଇକି କଣ ଏଟା ଦବାଇବାକୁ ଚେଷ୍ଟା କରୁଛ ଆପଣ ବିଲକୁଲ ସେ ଚାଲିକି ଚାଲିବନି ସେ ଦର୍ଶକ ବନ୍ଧୁ ଦେଖନ୍ତୁ ଆପଣ ମନୋଜ ବାବୁ ମୁଁ ଭାବୁଥିଲି ମୋର ଆପଣଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଥିଲା କିନ୍ତୁ ଆଜି ସମ୍ମାନ ପୁରା ଯଥେଷ୍ଟ କମିଗଲା ଆଜ୍ଞା ଆପଣ ଇଣ୍ଟ୍ରୋ ଶୁଣିଲେନି ବୋଧେ ଆପଣ ଇଣ୍ଟ୍ରୋ ଶୁଣିଲେନି ବୋଧେ ଆପଣ ଇଣ୍ଟ୍ରୋ ଶୁଣନ୍ତୁ ଇଏ ସେଇ ମନ୍ମଥ ବାବୁ ଯୋଉ ଦଳ ଦିବ୍ୟଶଙ୍କରକୁ ବଞ୍ଚିବା ପାଇଁ ମମିତା କେସ୍କୁ ଘଣ୍ଟ ଘୋଡ଼େଇଥିଲା କାରଣ ଦିବ୍ୟଶଙ୍କରଙ୍କ ନାଁ ଆସିଲା ପରି କେସ୍ରେ ଅରୁଣ ସାହୁ ଯାଇଥିଲେ ପରି ମାଆକୁ ଭେଟିବା ପାଇଁ ମମିତା ମେୟରକୁ ଭେଟିବା ପାଇଁ ଦିବ୍ୟଶଙ୍କର ଯାଇଥିଲେ ଇଏ ବଡ଼ ବଡ଼ ଜୋରେ କହିକି ଘଟଣାକୁ ଚାପିବ ଆଜ୍ଞା ମୁଁ ଜୋରେ ଛାତି ବାଡ଼େଇକି କହୁଛି ଗତି କୃଷ୍ଣ ମିଶ୍ର ଭିଲେନ୍ ତାକୁ ଗିରଫ କରାଯାଉ ମୋର ସାହସ ଅଛି ୟୁ ଆର୍ ଡବଲ୍ ଷ୍ଟାଣ୍ଡାର୍ଡ ମିଷ୍ଟର ମନ୍ମଥ ପାଉଥାଏ ଆପଣ ଆପଣ ଆଜ୍ଞା ଆପଣଙ୍କର ମଣିପୁର ଇସ୍ୟୁରେ ଆଚ୍ଛା ବିନ୍ଦୁଜା ବିନ୍ଦୁଜା ଆପଣ ନିଜେ ଅଛନ୍ତି ଆପଣ ବି ନିଜେ ପୁଲିସ ଷ୍ଟେସନକୁ ଯାଇଥିଲେ ଆପଣ ବି ବିଭିନ୍ନ ଡିବେଟ୍ରେ ପାରିଲେ ଟିକେ ଆଜ୍ଞା ବଞ୍ଚିବା ପାଇଁ ଚେଷ୍ଟା ଆଜ୍ଞା ଛାତି ବାଡ଼େଇକି କହୁଛି ଆପଣଙ୍କର ଦମ ଅଛି ମନ୍ମଥ ବାବୁ ଆପଣଙ୍କର ଦମ ଅଛି ଇଏ ହେଲା ବିଜେଡିର ଇଏ ହେଲା ବିଜେଡି ଦିନକୃଷ୍ଣ ମିଶ୍ର କରୁନାହାନ୍ତି ଆରେ ଖୋଲ ଆରେ ଏଇନେ ହୋମ୍ ଡିପାର୍ଟମେଣ୍ଟ କାହାର ଇଏ ନବୀନ ପଟ୍ଟନାୟକଙ୍କ ଦଳ ଭଦ୍ର ହୁଅ ନମ୍ର ହୁଅ ଇଏ ନମ୍ରତା ଇଏ ନମ୍ରତା ଇଏ ନମ୍ରତା ଇଏ ନମ୍ରତା ଇଏ ନମ୍ରତା ଶୁଣି ନିଅନ୍ତୁ ଇଏ ନମ୍ରତା ଦର୍ଶକ ବନ୍ଧୁ ଇଏ ନମ୍ରତା ଆଜ୍ଞା ମୁଁ ମୁଁ ଛାତିରେ ବାଡ଼େଇକି କହୁଛି ଆଜ୍ଞା ଅର୍ଗସ୍ ଜଷ୍ଟିସ୍ ପାଇଁ ଲଢେ ଆଜି ବି କହୁଛି ଦିନକୃଷ୍ଣଙ୍କୁ ଗିରଫ କରନ୍ତୁ ୟାଙ୍କର ସସାହସ ନାହିଁ ଇଏ କହିପାରିବେନି ଯେ ଦିବ୍ୟଶଙ୍କର ତଦନ୍ତ ପରିସରକୁ ଆସନ୍ତୁ ୟାଙ୍କର ସସାହସ ନାହିଁ ଇଏ ଆସିଲେ ଏଇଥିପାଇଁ ଯେ ମୋ ଡିବେଟ୍କୁ ଭଣ୍ଡୁର କରିବେ ଏଇଥିପାଇଁ ଏଇଠିକି ଆସିଲେ ୟାଙ୍କର ନ୍ୟାୟ ଦରକାର ନାହିଁ ଆଜ୍ଞା ପ୍ରଭାତୀ ପରିଡ଼ା ଗଲେ ପୀଡ଼ିତାଙ୍କୁ ଭେଟିଲେ କିଏ ଗୋଟେ ଗୋଟେ ମୁଁ ଚ୍ୟାଲେଞ୍ଜ କରୁଛି ବିଜୁ ଜନତା ଦଳଙ୍କୁ ମନ୍ମଥ ବାବୁଙ୍କୁ ନବୀନ ବାବୁଙ୍କ ସରକାରରେ କିଏ ଜଣେ ଯାଇଥିଲେ ବିନ୍ତର ଦାୟୀ ହେଉଛନ୍ତି ପ୍ରତୀକ ସିଂ ଏବଂ ସିପି ଦୁଇ ଜଣଙ୍କୁ ଏ ପ୍ରଶ୍ନ ଯେ ଆପଣ ଯାଇକି ଚେକ୍ କରୁଛନ୍ତି ସେଠି CCTV ଲାଗିଥିଲା ନା ନାହିଁ ପ୍ରତୀକ ସିଂ ବାବୁ ଆପଣ କେଉଁ ଆଧାରରେ ANIକୁ ବାଇଟ୍ ଦେଲେ ଯେ ସେ ଯୁବତୀ ଜଣକ ହୋସ୍ରେ ନଥିଲେ ସେ ମାଡ଼ ମାରିଲେ ସେ କାମୁଡ଼ି ଦେଲେ ୟାର ପ୍ରମାଣ ଆପଣ ଦେଇପାରିବେ କେଉଁ ଆଧାରରେ ଆପଣ କହିଲେ ଇଏ ପ୍ରଶ୍ନ ରାଜ୍ୟବାସୀଙ୍କର ଏବଂ ଦିନକୃଷ୍ଣଙ୍କ ବିରୋଧରେ କାହିଁକି ଆକ୍ସନ୍ ହେଉନି କିନ୍ତୁ ଏଠି ଡବଲ୍ ଷ୍ଟାଣ୍ଡାର୍ଡ଼ ଏଇଥିପାଇଁ ମୁଁ କହୁଛି ଆଜ୍ଞା ଯାହା କୁହେ ତଥ୍ୟରେ କୁହେ ରାଜ୍ୟବାସୀ ଜାଣିଛନ୍ତି ମନ୍ମଥ ବାବୁ ନୂଆ ନୂଆ ମୋ ସହିତ ଡିବେଟ୍ କରୁଛନ୍ତି ସେଥିପାଇଁ ସେ ଜାଣିନାହାନ୍ତି ଆଜ୍ଞା ମୁଁ କହୁଛି ଆପଣଙ୍କୁ ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋର ଟିକେ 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 ଏଇ ଦେଖନ୍ତୁ ଦେଖନ୍ତୁ ଇଏ ଦେଖନ୍ତୁ ଆଜ୍ଞା ଆପଣଙ୍କ ରିଆକ୍ସନ୍ ହେଉଛି ବା ଏକତରଫା କ'ଣ ଆଜ୍ଞା କହିଲେ ଓଡ଼ିଶାରେ କନଭିକ୍ସନ୍ ରେଟ୍ ଆରେ ଏକତରଫା ଡିବେଟ୍ ଆମେ ଯୋଉ ମହିଳା ପାଇଁ ଆସିଛେ ଆମେ ତା ବିଷୟରେ କଥା ହେବା
ଏଠି କିଏ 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 କୋଉ ଦଳୀୟ ନ୍ୟୁଜ୍ ଚ୍ୟାନେଲ ହିସାବରେ କାମ ନ କରନ୍ତୁ। ଆମକୁ ଜଷ୍ଟିସ୍ ଦରକାର, ଆମକୁ ଜଷ୍ଟିସ୍ ଦରକାର। ମନୋଜ ବାବୁ ଲଜିତ ହବା କଥା ଆଜ୍ଞା, ୟାଙ୍କ ସରକାର ଥିଲା ବେଳେ ଓଡ଼ିଶାରେ ମହିଳାଙ୍କ କ୍ଷେତ୍ରରେ କନଭିକ୍ସନ ରେଟ୍ ପ୍ଲିଜ ମାତ୍ର ନ ଆଜ୍ଞା ଜଷ୍ଟିସ୍ ମିଳିବ ମିଳିବ ଆପଣଙ୍କ ସରକାର ନୁହଁ। लक्ष्मी माझी आपणको भौणी नुह, लक्ष्मी माझी आपणको भौणी नुह, लक्ष्मी माझी आपणको भौणी नुह। ए ए भुवनेश्वर पुरुणा आज्ञा, जो जो माँ मैंने लड़े करुछंती, ये मन्मथ बाबू तांकु इतिहास कहउछंती। लज्जित हबा कथा, ये लज्जित हबा कथा जे कहउछंती से माने इतिहास, जो मैंने न्याय पई लड़े करुछंती से माने इतिहास। आज्ञा ममिता को मारिकी सनसाइन स्कूल प्रिंसिपाल को पोती देले, एवं गोविंद जी मुख्य अभियुक्त ताकु मारी देले जेल भितरे, एवं दिव्य शंकर देखंतु ये पुराना रेकॉर्ड। जो माँ मैंने लड़े करुछंती आसिकी चिलउछंती लड़े पई न्याय पई आमको जस्टिस मिलु, से माने पुराना रेकॉर्ड आज्ञा, से पुराना रेकर्ड। इतिहास को जो मैंने भूली जाती से जाति के आगे पारे जदि मन्मथ बाबू इतिहास को भूली जाई थांते तालो छाती कही न था पाइक पुओ बोली। इतिहास को धरिकी आम आगे जाऊ एवं इतिहास मोपाई गोटे गोटे न्याय लड़ेर कथा एवं अर्गस गोटे गोटे न्याय लड़ेर कथा। जदि आपणको आम भिडियो भल लगा तेब आम चैनल को लाइक शेयर और सब्सक्राइब करने को जमा भी बुलां नहीं।